ଜାଣନ୍ତି କି ଯେ ବର୍ତ୍ତମାନ କ'ଣ ପାଇଁ ବହୁତ ପ୍ରକାର କିଡ଼ନୀ ରୋଗ ଦେଖାଯାଉଛି? ଜାଣିବା ଦୁଇଟି କାରଣରେ। ବହୁତ କମ୍ ଦିନରୁ ଡାଇବେଟିସ୍ ମେଡ଼ିସିନ ଖାଇବା ଏବଂ ଅଳ୍ପ ଦିନରୁ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବା, ଏ ଦୁଇଟା ମୁଖ୍ୟ କାରଣ। ଟାଇମ୍ରେ ପାଣି ନ ପିଇବା, ଅତ୍ୟଧିକ ଷ୍ଟ୍ରେସ୍ ନେବା, ଖାଦ୍ୟ ବାହାରର ବେଶୀ ଖାଇବା ଏବଂ ଆପଣ ବହୁତ ମାତ୍ରାରେ ଷ୍ଟ୍ରେସ୍ ନେଇ କମ୍ ଶୋଇବା, ଇଏ ହେଉଛି ମୂଳ କାରଣ ଆପଣଙ୍କର ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସରର। ଯଦି ଆପଣ ବହୁତ ଲମ୍ବା ସମୟ, 6 ବର୍ଷ, 8 ବର୍ଷ, 10 ବର୍ଷ ଆପଣ ଏ ମେଡ଼ିସିନ ଖାଆନ୍ତି, ସ୍ୱାଭାବିକ କଥା ଆପଣ କିଡ଼ନୀ ସମସ୍ୟା ଦେଖାଯିବ। କିଡ଼ନୀରେ କ୍ରିଏଟିନିନ୍ର ଲେବଲ୍ ବଢ଼ିବ, ହାତ, ମୁହଁ, ଗୋଡ଼ ଫୁଲିବ, ଆପଣଙ୍କୁ ବେଳେବେଳେ ଡାଇଲିସିସ୍ ମଧ୍ୟ କରିବାକୁ ପଡ଼ିବ। ଯଦି ଆପଣ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ମେଡ଼ିସିନ ଖାଉଛନ୍ତି, ତ ପ୍ରକୃତ ଠିକ୍ ଡକ୍ଟରକୁ ଦେଖାନ୍ତୁ, ଡାଇଗ୍ନୋସିସ୍ କରି ଠିକ୍ ମେଡ଼ିସିନ ଖାଆନ୍ତୁ, ଯାହାଫଳରେ କିଡ଼ନୀ ସୁରକ୍ଷିତ ରହିବ, ଆପଣଙ୍କର ଏ ସମସ୍ୟା ଦେଖାଯିବ ନାହିଁ। କିଛି ଏହିଭଳି ଭଲ ଭିଡ଼ିଓ ପାଇଁ ରାକେଶ ହେଲ୍ଥ ଟିପ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଆପଣ ନିଶ୍ଚିତ ସେୟାର ଏବଂ ସେଭ୍ କରନ୍ତୁ, କାହାର କାମରେ ଆସିବ।